ସାଙ୍ଗମାନେ ଏ ହାରାମି ଲୋକଟିର କାମ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସାଙ୍ଗମାନେ ଯେତେବେଳେ ସରପଞ୍ଚ ଜଣକ ଏ ଲୋକଟିକୁ ରାସ୍ତା ବନେଇବାର ଦାୟିତ୍ୱ ଦେଇଥିଲେ, ସେତେବେଳେ ଏ ହାରାମି ଲୋକଟି ରାସ୍ତା ବନେଇବ କଣ, ଗୋଟିଏ ପମ୍ପ ସାହାଯ୍ୟରେ ଡିଟୋ ରାସ୍ତା ଦେଖାଗଲା ଭଳିଆ ଗୋଟିଏ ପିଚୁ ରାସ୍ତା ବନେଇ ଦଉଥିଲା। ଆଉ ତାପରେ ମନେ ମନେ ବହୁତ ଖୁସି ହେଇଯାଇ କହୁଥିଲା, ଆରେ ବାଃ, କାଲି ତ ସରପଞ୍ଚ ଏ ରାସ୍ତା ଦେଖିବା ପାଇଁ ଆସିବେ, ଆଉ ମୁଁ ଏତେ ଲମ୍ବା ରାସ୍ତା ବନେଇ ଦେଇଛି କହିକି ବହୁତ ଖୁସି ହେଇଯିବେ, ଆଉ ତାପରେ ମତେ ବହୁତ ସାରା ପଇସା ଦେବେ କହିକି ଖୁସି ହେଇଯାଇ ଆଉ ମଝିରେ ବେଳେ ବେଳେ ଦେଖୁଥାଏ କାଳେ ସରପଞ୍ଚ ଆସିଗଲେ କହିକି। ଆଉ ସାଙ୍ଗମାନେ କିଛି ସମୟ ପରେ ସେ ଲୋକଟି ରାସ୍ତା ବନେଇ ସାରିକି ସେ ପମ୍ପ ଟିକୁ ଯାଇ ଗୋଟିଏ ଜାଗାରେ ଲୁଚେଇ ଦେଲା। ଆଉ ସାଙ୍ଗମାନେ କିଛି ସମୟ ପରେ ହିଁ ସରପଞ୍ଚ ସେ ରାସ୍ତା ଦେଖିବା ପାଇଁ ଆସିଲେ। ଆଉ ଏପଟେ ସେ ବାଳୁଙ୍ଗା ଲୋକଟି ବହୁତ ପଇସା ପାଇବା କହିକି ବହୁତ ଖୁସି ହେଇଯାଉଥାଏ। ଆଉ ତାପରେ ଯେତେବେଳେ ସରପଞ୍ଚଟି ଆସି ସେ ଲୋକଟିକୁ ପଚାରିଲା, ଆରେ ସବୁ କାମ ହେଇଯାଇଛି ନା, ସେତେବେଳେ ସେ ଲୋକଟି କହିଲା, ଆରେ ମାଲିକ ସେପଟେ ଦେଖୁନାହାନ୍ତି। ଆଉ ସାଙ୍ଗମାନେ ଯେତେବେଳେ ସରପଞ୍ଚଟି ସେ ସବୁ ରାସ୍ତା ଦେଖିଲା, ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଉ ତାପରେ ତାକୁ ସାବାସ ଦେଇ କହିଲା, ଆରେ ବାଃ, ଆରେ ତୁ ତ ଏତେ କମ ସମୟରେ ଏତେ ଲମ୍ବା ରାସ୍ତା ବନେଇଦେଲୁ, ଆଉ ୟା ପରେ ସବୁ ଯେତିକି ବି କାମ ହବ ତତେ ହିଁ ଦେବି। ଯେତେବେଳେ କହିଲା, ସେତେବେଳେ ଏ ହାରାମି ଲୋକର ଖୁସି କହିବା ନସରେ। ଆଉ ସାଙ୍ଗମାନେ କିଛି ସମୟ ପରେ ଯେତେବେଳେ ସେ ସରପଞ୍ଚଟି ଆଉ ତା ଲୋକଟି ଦେଖିଲେ କି ରାସ୍ତାଟି ଅଟୋମେଟିକ ବନ୍ଦ ହେଇଯାଉଛି, ଆଉ ଏହା ଦେଖି ସେ ସରପଞ୍ଚଟି ସେ ଲୋକଟି ଉପରେ ବହୁତ ଜୋର ରାଗି ଯାଇ ସେ ହାରାମି ଲୋକଟିକୁ ଧୁମ ସେଠାରେ ପିଟିଲେ। ସାଙ୍ଗମାନେ ଭିଡିଓଟିକୁ ଲାଇକ୍ କରି 40 ମିଶାଣ 40 କେତେ ହୁଏ କମେଣ୍ଟରେ କୁହନ୍ତୁ।